ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜିର ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ରେସିପିରେ ଫୁଲକୋବି ତରକାରୀ। ପ୍ରଥମେ ଫୁଲକୋବିକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ସେଥିରେ ହଳଦୀ ଦେଇ ଭଲ ଭାବରେ ଧୋଇ ନେଇଛି। ତାପରେ ଆଳୁର ଚୋପା ଛଡ଼େଇ ତାକୁ ଚାରି ଫାଳ କରି କାଟି ନେଇଛି। ଫୁଲକୋବିକୁ ଭଲ ଭାବରେ ଧୋଇ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ଆଳୁକୁ ମଧ୍ୟ ସେମିତି ଭଲ ଭାବରେ ଧୋଇ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ଏଠି ମୁଁ ପିଆଜ, ରସୁଣ, ଅଦା, ଟମାଟୋ ନେଇଛି। ଏଠି ମୁଁ ହେମଦସ୍ତା ସାହାଯ୍ୟରେ ପିଆଜ, ଅଦା, ରସୁଣକୁ ଭଲ ଭାବରେ ଛେଚି ନେଇଛି। ଆପଣ ଚାହିଁଲେ ମଧ୍ୟ ଗ୍ରାଇଣ୍ଡର ସାହାଯ୍ୟରେ ୟାକୁ ବାଟି ପାରିବେ, କିନ୍ତୁ ମୁଁ ଛେଚିକି କରୁଛି, କିନ୍ତୁ ଏହାର ଟେଷ୍ଟ ବହୁତ ଭଲ ଆସେ। ଚାଲନ୍ତୁ, ଷ୍ଟାର୍ଟ କରିବା। ପ୍ରଥମେ କଢ଼େଇ ବସିବା। କଢ଼େଇରେ ଅଳ୍ପ ତେଲ। ତେଲ ଗରମ ହେଇସାରିଲା ପରେ କାଟି ରଖିଥିବା କୋବି ଆଉ ଆଳୁକୁ ଦେଇ ସେଥିରେ ଲୁଣ, ହଳଦୀ ଦେଇ ଭଲ ଭାବରେ ଘାଣ୍ଟି ତାକୁ ଘୋଡ଼େଇ ନେବା। ଟିକେ ସମୟ ପରେ ପୁଣି ଦେଖିବା ପରିବା ସିଝିଲାଣି ନା ନାହିଁ। ପରିବା ଆମର ଏଇଠି ସିଝି ସାରିଲାଣି। ତାକୁ ଅଳ୍ପ ଟିକେ ତେଲ ଦେଇ ପୁଣି ଭଲ ଭାବରେ ଟିକେ ଭାଜି ନେବା, ଯେମିତି ପରିବା ଆମର ଭଲ ଭଲ ଟେଷ୍ଟ ଆସିବ। ଭାଜି ସାରିଲା ପରେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। କାଢ଼ି ସାରିଲା ପରେ ପୁଣି ସେଇ କଢ଼େଇରେ ଅଳ୍ପ ତେଲ ନେବା। ତେଲ ଗରମ ହେଇସାରିଲା ପରେ ସେଥିରେ ଗୋଟା ଗରମ ମସଲା, ଜିରା, ତେଜପତ୍ର ଦେଇ ଭଲ ଭାବରେ ଫୁଟେଇ ନେବା। ତାପରେ ଛେଚି ରଖିଥିବା ପିଆଜ, ଅଦା, ରସୁଣକୁ ଦେଇ ଭଲ ଭାବରେ ଭାଜି ନେବା। ଏଠି ଆମର ଭଲ ଭାବରେ ଭାଜି ହେଇଗଲାଣି। ତାପରେ ଟମାଟୋ ଦେଇ ଭଲ ଭାବରେ ଭାଜି ନେବା। ଟମାଟୋ ଭାଜି ହେଇସାରିଲା ପରେ ସେଥିରେ ଅଳ୍ପ ପାଣି ଦେଇ ହଳଦୀ, ଲୁଣ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା, ଚିକେନ୍ ମସଲା, ସାଧା ମସଲା ଦେଇ ଭଲ ଭାବରେ କଷି ନେବା। ଅଳ୍ପ ଲଙ୍କା ଗୁଣ୍ଡ ଦେଇ ଭଲ ଭାବରେ କଷି ନେବା। ମସଲା ଆମର ଏଠି ରେଡ଼ି ହେଇଗଲାଣି। ତାପରେ ଭାଜି ରଖିଥିବା କୋବି ଆଉ ଆଳୁକୁ ସେଥିରେ ଦେଇ ଭଲ ଭାବରେ କଷି ନେବା। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷିବା। କଷି ସାରିଲା ପରେ ସେଥିରେ ପାଣି ଦେଇ ଢାଙ୍କୁଣୀ ସାହାଯ୍ୟରେ ତାକୁ ଘୋଡ଼େଇ ନେବା। ତରକାରୀ ଆମର ଏଇଠି ଫୁଟି ଆସିଲାଣି। ତ ତରକାରୀକୁ ଆମେ ଏଇଠି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫୁଟେଇ ନେବା, ଯେମିତି ଆମର ତରକାରୀଟା ଟିକେ ଗ୍ରେଭି ଟାଇପ୍ର ହେଇପାରିବ ସେମିତି। ଏଇଠି ଦେଖନ୍ତୁ, ଆମ ତରକାରୀ ରେଡ଼ି ହେଇଗଲା। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ please like, comment, share, subscribe କରିନେବେ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ କମେଣ୍ଟ ବି ମଧ୍ୟ କରିଦେବେ। ରହୁଛି, ଜୟ ଜଗନ୍ନାଥ।